ଏଭଳି ଏକ ଘଟଣା ସମ୍ପର୍କରେ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯାହାକୁ ଗତ 3 ବର୍ଷ ଧରି ସାରା ରାଜ୍ୟବାସୀ ଭୁଲି ଯାଇଛନ୍ତି ରାଜ୍ୟ ସରକାର ବି ଭୁଲି ଯାଇଛନ୍ତି ବିଭିନ୍ନ ସଂଗଠନ ମାନେ ମଧ୍ୟ ଭୁଲି ଯାଇଛନ୍ତି 2018 ମସିହା ମାର୍ଚ୍ଚ ମାସରେ ମହାନଦୀ ଜଳ ବିବାଦ ପାଇଁ ଟ୍ରିବ୍ୟୁନାଲ ଗଠିତ ହୋଇଥିଲା ଏ ପ୍ରସଙ୍ଗଟିକୁ ଆଜି ଉଠାଇବାର କାମ ପ୍ରଶ୍ନ ହେଉଛି ଯୁକ୍ତି ହେଉଛି ଯେ ଆଉ 2 ମାସ ପରେ 3 ବର୍ଷ ପୂରଣ ହୋଇଯିବ 3 ବର୍ଷ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଥିଲା ଫେବୃଆରୀ ମାସ ମାର୍ଚ୍ଚ ମାସ ମାର୍ଚ୍ଚ ମାସରେ ତାର କାର୍ଯ୍ୟକାଳ ଶେଷ ହୋଇଯିବ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ଯେ ଟ୍ରିବ୍ୟୁନାଲରେ କ'ଣ ହେଲା ଟ୍ରିବ୍ୟୁନାଲରେ ଓଡ଼ିଶା ଲାଭବାନ ହେଲା କି କ୍ଷତିଗ୍ରସ୍ତ ହେଲା କି ଟ୍ରିବ୍ୟୁନାଲରେ କ'ଣ ହେଉଛି ସେ ସମ୍ପର୍କରେ ସମସ୍ତେ ବର୍ତ୍ତମାନ ଅଜ୍ଞ ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରେସ୍ ବିବୃତ୍ତି ମାଧ୍ୟମରେ କୌଣସି ତଥ୍ୟ ରାଜ୍ୟବାସୀଙ୍କ ଆଗରେ ରଖିନାହାନ୍ତି ଯେଉଁ ମହାନଦୀ ପାଇଁ ଦିନେ ସାରା ଓଡ଼ିଶାରେ ଏତେ ଉଦ୍ବେଗ ସୃଷ୍ଟି ହୋଇଥିଲା ମହାନଦୀ ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଥିଲେ ସମସ୍ତଙ୍କର ଇଚ୍ଛା ଥିଲା ଯେ ସବୁଦିନ ପାଇଁ ମହାନଦୀର ସମସ୍ୟା ସମାଧାନ ହେବ ଆମେ ନ୍ୟାୟ ପାଇବୁ ଟ୍ରିବ୍ୟୁନାଲରୁ ମୋର କାହିଁକି ସନ୍ଦେହ ହେଉଛି ଯେ ଟ୍ରିବ୍ୟୁନାଲରେ ଆମେ ହୁଏତ କେସ୍ ଠିକ୍ ଭାବରେ ଲଢ଼ି ପାରୁନୁ କି ତଥ୍ୟ ଠିକ୍ ଭାବରେ ରଖିପାରୁନୁ କି ଟ୍ରିବ୍ୟୁନାଲର ରାୟ କ'ଣ ହେବ ରାୟ ଯେ ସରକାର ଆଗରୁ ଜାଣିବେ ସେ କଥା ମୁଁ କହୁନି କିନ୍ତୁ ସନ୍ଦେହ ହେଉଛି ଯେ ଟ୍ରିବ୍ୟୁନାଲରେ ହୁଏତ ଆମେ ଆମର ଯେଉଁ ଦାବି ଥିଲା ସେ ଦାବି ପୂରଣ ନ ହୋଇପାରେ ଏମିତି ଏକ ଆଶଙ୍କା ହେଉଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ରାଜ୍ୟ ସରକାର ଲୋକଙ୍କ ପାଖରେ ରଖିବା ଆବଶ୍ୟକ ଯେହେତୁ ପାର୍ଲାମେଣ୍ଟ ସେସନ ଏବେ ଆରମ୍ଭ ହୋଇଛି ପାର୍ଲାମେଣ୍ଟ ସଭ୍ୟମାନେ ଏ ଦିଗରେ ମଧ୍ୟ ନିଜର ରାଜ୍ୟ ପ୍ରତି ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ଏ ପ୍ରସଙ୍ଗ ଉତ୍ଥାପନ କରିବା ଆବଶ୍ୟକ ଜରୁରୀ ଏଇଟା ଟ୍ରିବ୍ୟୁନାଲ ଯେହେତୁ 3 ବର୍ଷ ସମୟ ନେଲା ହାରାହାରି ପ୍ରାୟ ଶେଷ ହେବା ପାଇଁ ବସିଛି କାରଣ ରିପୋର୍ଟ ଲେଖିବା ପାଇଁ ନିହାତି 2 ମାସ ଲାଗିବ ଆଉ ମାତ୍ର 2 ମାସ ସମୟ ଅଛି ଆଇନ ଅନୁସାରେ ଆଉ 2 ବର୍ଷ ବଢ଼ିପାରିବ ତା ସତ କିନ୍ତୁ 3 ବର୍ଷ ଭିତରେ ଯେ ନ କରିପାରିଲୁ 2 ବର୍ଷ ଭିତରେ ସମ୍ଭବ ହେବ କେମିତି ପ୍ରଥମ କଥା ହେଉଛି ଟ୍ରିବ୍ୟୁନାଲର ସମୟସୀମା ହେଲା 3 ବର୍ଷ ଯେତେବେଳେ ନିର୍ବାଚନ ଥିଲା ବର୍ଷେ ବିଜୁ ଜନତା ଦଳ ପଲ୍ଲୀରୁ ଦିଲ୍ଲୀ ପହଞ୍ଚି ଯାଇଥିଲେ ବିଜେପି ବି ସାମିଲ ଥିଲା ବିଜେପି ବିଜେଡ଼ି ମିଶିକିରି ଆକୁ ବଡ଼ ଇସ୍ୟୁ କରିଥିଲେ ସେଇଥିରେ କେନ୍ଦ୍ର ସରକାର ଗୋଟେ ଟ୍ରିବ୍ୟୁନାଲ କଲେ ତା ସମୟସୀମା ରଖିଲେ 3 ବର୍ଷ ବର୍ତ୍ତମାନ ଆଉ 2 ମାସ ରହିଲା ଟ୍ରିବ୍ୟୁନାଲରେ କ'ଣ ହେଇଛି କ'ଣ ନାହିଁ ସେଇଟା ଜନସାଧାରଣ ଜାଣିପାରିଲେ ନାହିଁ ସରକାର କ'ଣ ରିପୋର୍ଟ ଦେଇଛନ୍ତି ତା ଉପରେ ଜ୍ଞାତସାର ନାହିଁ ମୁଁ ପଚାରୁଥିଲି ଜଣେ ସିନିୟର ଅଫିସରଙ୍କୁ ଯେ ଟ୍ରିବ୍ୟୁନାଲ ବିଷୟ କ'ଣ ହେଇଛି ସେ କହିଲେ ସରକାର ବୁଝୁଛନ୍ତି ଏବଂ ବିଧାନସଭାରେ ଏହା ଉପରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଛି ସରକାର ସବୁବେଳେ ରାଜନୀତି କରନ୍ତି ବିଜୁ ଜନତା ଦଳ ସବୁବେଳେ ରାଜନୀତି କରେ ଯେତେବେଳେ ବିଜେପି ଦଳ ରାଜନୀତି କରେ ସେତେବେଳେ ବିଜୁ ଜନତା ଦଳ ଚୁପ୍ ରୁହେ ଯେତେବେଳେ ବିଜେଡ଼ି ରାଜନୀତି କରେ ବିଜେପି ଚୁପ୍ ରୁହେ ଆଜି ବିଜେପି କ'ଣ କରୁଛି ସେ ବିରୋଧୀ ଦଳର ଅଛନ୍ତି ନେତା ଅଛନ୍ତି ବିରୋଧୀ ଦଳର ଅଛନ୍ତି ବାସ ପଟ ମାରୁଛନ୍ତି ଦ୍ୱିତୀୟ ସ୍ଥାନରେ ଅଛୁ ବୋଲିକିରି ସେ କରୁଛନ୍ତି କ'ଣ ମୁଁ ପ୍ରଶ୍ନ କରୁଛି ସେ କରୁଛନ୍ତି କ'ଣ ବିଜେପି କହୁଛି ଏବଂ ବିଜେଡ଼ି କହୁଛି ଯେ କଂଗ୍ରେସ ସହିତ ସ୍ଥିତି ନାହିଁ ମୁଁ ପ୍ରଶ୍ନ କରୁଛି ଆମେ ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ମିଶିଥିଲୁ ଆମେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମିଶିଥିଲୁ କଂଗ୍ରେସ ଦଳ ସବୁ ବିଧାୟକମାନେ ଯାଇକରି ମ୍ୟାଡ଼ାମ ଦେଇଥିଲୁ
कहवा उद्देश्य होचे जे एमाने राजनीति करुछन्ते राज्यर स्वार्थ देखन्तेनि क्वाड गला दिल्ली पल्लीर दिल्ली पर्यंत कौन करुछन्ते विधानसभा पुनर्बार एक कथा बे उठिबो उठिबो ये बहुत बड़ इश्यू हम कांग्रेस दल ताकि छाड़ प्रश्न उठुनि बीजेपी और बीजेडी उभय राजनीति करुछन्ते बीजेडी तो जाइथिला पल्लीर दिल्ली पर्यंत आ मात्र दुई मास टाइम रहिला ए राजनीति जो करुछन्ते जोठे महानदी पार्श्व आसपाश जिते जिला अच्छी से मैंने केबे हेले एमानको बर्दाश्त करिवेनि एवं क्षमा देवेनि चली तो ट्रिब्युनाल दु तीन थर तार आलोचना हो सारा आम तो विश्वास जो ट्रिब्युनाल जो पदक्षेप सब नौ आम आम न्याय निश्चित भाव में पाइबा आम जी पानी ओडिशा पाइबा कथा पाइब जेहेतु ट्रिब्युनाल सेमती राय बाहरी ना शेष राय पाखे पहुँची ना तेणुक अटकौं जो राय बाहरी पड़ो आपको अटक आम जत परसेंट जल पाइबा कथा आम राज्य आम निश्चित भाव पाइबा विलंब नुहे आप ट्रिब्युनाल गोटे प्रोसेस तो तार गोटे अच्छी तेणु से प्रोसेस भितर से जाऊँच तेणु मोर विश्वास जे ट्रिब्युनाल मत खूब शीघ्र राय निश्चित भाव में आसव आम से न्याय पाइबा छत्तीसगढ़ किंतु जो मिछरा धरा पड़ गला कि जेते लॉकडाउन थिला इंडस्ट्री को पानी व्यवहार करले नै से माने छाड़ देउतले ए पानी अटके देउछथि हाँ खरा दिन तो स्वाभाविक भाव में पानीर इश्यूटा जितने कमी जाए तो पानी निश्चित भाव अटको बर्षा दिन क्या अटकाते कि सत्वे आम आम परसेंट जी पाइबा कथा आम जो दाबी रही ट्रिब्युनाल जो चली विचार विमर्श से निश्चित भाव में बाहर से निष्पर्ष मोर जी विश्वास जे आम सपक्ष निश्चित भाव जीव।